ମାମା ଲୋ ମାମା ଆଜି ପଖାଳ ସାଙ୍ଗରେ ଗୋଟେ ଆଇଟମ୍ କନି ମିଶିକି ଖାଇବା। ହଁ ଧନ ଟିକେ ଅପେକ୍ଷା କର, ବନେଇ ଦେଉଛି। वा मामा कि टेस्टी। आंबକୁ ଚିପ୍ସ लो ଚକଡ଼ା। କେତେ ଭଲ ଲାଗୁଛି ପଖାଳ ଭାତ। ସାଙ୍ଗମାନେ କିଏ ପଖାଳ ଖାଇବା ଆସ, ମିଶିକି ଖାଇବା। ଏ ସାଙ୍ଗମାନେ କେମିତି ଅଛନ୍ତି? ମାମା ସରକାର ଟିକେ ବଢି ଚୁରା କଲନି? ଆଜି ନୁଆ କେବେ କରିଦେବି ଆଉ, ଟାଇମ୍ ନାହିଁ ଆଜି, ବହୁତ ଟାଇମ୍ ଲେଟ୍ ହେଇଗଲାଣି। ମାମା ଲୋ ମାମା ଗୋଟେ କଥା କହିମି, ଏମିତି ଚିପ୍ସ କରି ଖାଇଲେ ଭଲ ଲାଗେ? ହଁ ଏମିତି ଭଲ ଲାଗେ। ତମକୁ ଭଲ ଲାଗୁଛି ନା? ହଁ ଭଲ ଲାଗୁଛି।